କେତେ ବଢ଼ିଆ ଦେଖ ହାଇ କର ଟିକେ गोपाल मुनिरन लाटी शुद्धांशु प्रमितेषु हे भंजेन वैचन आखेन प्रसादस्तु कृतो मुदा सकाशे सकाशरे ख्रीष्टाब्दरे हिसाब करि नाहंते सकाशे मुनि पहले 1497 शकाब्द ख्रीष्टाब्दरे हब 1575 एभली श्लोक पुरी मंदिर भी थिला श्लोक खोदित होता तेणु 1575 ख्रीष्टाब्द आपण माने कहबे द्वितीय श्रीक्षेत्र मान्यता किभली अति सुंदर भाव रे पाई
আমি ভিডিও করছি দিদি হাই করো ঠিক আছে এবং এই କରି ତମେ ଖାଅ ପୁରୀ ରହିଥାଅ ତମେ ପୂର୍ଣ୍ଣାଙ୍ଗ ନୁହେଁ ଅପୂର୍ଣ୍ଣାଙ୍ଗ କିନ୍ତୁ ପୁରୀ ରହିଥାଅ ସବୁଠି ଧରିବ ଧରିବ ଭକ୍ତ ମାନେ ନିଜକୁ ଅଭାଗ୍ୟମ କହିବେ এইଭଳି ରୂପକୁ ତମେ ଏ ଚତୁର୍ଥା ମୂର୍ତ୍ତି ସନ୍ଦର୍ଶନ କରେଇବ ସେ ଶକ୍ତିମୟୀ ଦେବୀ ମା ସୁଭଦ୍ରିକା ମନେ ପଡ଼ିଯାଉଛି ଶଙ୍କରାଚାର୍ଯ୍ୟଙ୍କର ସେଇ ଛୋଟିଆ କଥାଟିଏ ଶଙ୍କରାଚାର୍ଯ୍ୟ ଯେତେବେଳେ କାଶୀ ମଣିକର୍ଣ୍ଣିକା ଘାଟକୁ ଯାଇଥାନ୍ତି ସ୍ନାନ କରିବା ପାଇଁ ପ୍ରକୃତ ପକ୍ଷେ ଶଙ୍କରାଚାର୍ଯ୍ୟ ତାଙ୍କ ସାଧନାର ପ୍ରଥମ ପର୍ଯ୍ୟାୟରେ କେବଳ ଶିବଙ୍କୁ ହିଁ ପୂଜା କରୁଛନ୍ତି ଗୁରା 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 କଥାକୁ ଜୟ ଜଗନ୍ନାଥ ମହାପ୍ରଭୁ ଜୟ ବଳଭଦ୍ର ଜୟ ମା ସୁଭଦ୍ରିକା ମା ଜୟ ତାଙ୍କର ହେଇନି ନାକି ଉଲି ଗଲେ କେମିତି ଲାଗୁଛି ଉଲିକି ବଢିଆ ଟିକଲେ ନା ହାय देवी सर्वभूतेषु मातृरूपेण কই ভাই রইলো একটা আমার দিয়ে এখন घर घुच्ची मेला से करिए उसने हंस रहा है कहाँ पर कौन बोलो কেমন লাগলো রথ মেলা একটু দূরে বলে শোনা আছে মাই ছেলের বাপ ছেলের মা বাই আমরা এখন যাচ্ছি এটাই আমি ভিডিওটা কেন করছি